କାଠୁରିଆ ଏବଂ ସୁବର୍ଣ୍ଣ କୁରାଢୀର କାହାଣୀ। ଏକଦା ଜଙ୍ଗଲ ନିକଟରେ ଏକ କାଠୁରିଆ ରହୁଥିଲେ। ସେ ଜଙ୍ଗଲରେ କାଠ ସଂଗ୍ରହ କରି ନିକଟ ବଜାରରେ କିଛି ଟଙ୍କା ଦେଇ ବିକ୍ରି କରୁଥିଲେ। ଥରେ ସେ ଏକ ଗଛ କାଟୁ କାଟୁ ଭୁଲରେ ତା କୁରାଢୀ ନିକଟ ନଦୀରେ ପଡ଼ିଗଲା। ନଦୀଟି ବହୁତ ଗଭୀର ଥିଲା ଏବଂ ଦ୍ରୁତ ଗତିରେ ପ୍ରବାହିତ ହେଉଥିଲା। ସେ କୁରାଢୀ ଖୋଜିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ପାଇଲା ନାହିଁ। ବର୍ତ୍ତମାନ ସେ ଅନୁଭବ କଲା ଯେ ସେ କୁରାଢୀଟି ହରାଇ ଦେଇଛି। ଦୁଃଖୀ ହୋଇ ସେ ନଦୀ କୂଳରେ ବସି କାନ୍ଦିବାକୁ ଲଗିଲା। ତାର କ୍ରନ୍ଦନ ଶୁଣି ନଦୀରେ ଥିବା ଭଗବାନ ଉଠି କଠୁରିଆକୁ ପଚାରିଲେ କଣ ହେଲା। କଠୁରିଆ ତାଙ୍କୁ ତାର ଦୁଃଖଦ କାହାଣୀ କହିଲା। ଭଗବାନ କାଠୁରିଆ ଉପରେ ଦୟା କଲେ ଏବଂ ତାର କଠିନ ପରିଶ୍ରମ ଏବଂ ସଚ୍ଚୋଟତା ଦେଖି ତାକୁ ସାହାଯ୍ୟ କରିବେ ବୋଲି କହିଲେ। ସେ ନଦୀରେ ଅଦୃଶ୍ୟ ହୋଇ ଏକ ସୁବର୍ଣ୍ଣ କୁରାଢୀ ଆଣିଲେ, କିନ୍ତୁ କଠୁରିଆ ଏହା ତାର ନୁହେଁ ବୋଲି କହିଥିଲା। ସେ ପୁନର୍ବାର ଅଦୃଶ୍ୟ ହୋଇଗଲେ ଏବଂ ଏଥର ସେ ରୂପା କୁରାଢୀ ଧରି ଫେରି ଆସିଲେ। କିନ୍ତୁ ଏଥର ମଧ୍ୟ କାଠୁରିଆ କହିଲା ଯେ ଏହି କୁରାଢୀଟି ତାର ନୁହେଁ। ବର୍ତ୍ତମାନ ନଦୀ ଦେବତା ପୁନର୍ବାର ପାଣିରେ ଅଦୃଶ୍ୟ ହୋଇଗଲେ ଏବଂ ଏଥର ସେ ଏକ ଲୁହା କୁରାଢୀ ସହିତ ଫେରିଆସିଲେ। କଠୁରିଆ ହସି କହିଲା ଏହା ତାର କୁରାଢୀ। କାଠୁରିଆର ସଚ୍ଚୋଟତା ଦ୍ୱାରା ପ୍ରଭାବିତ ହୋଇ ନଦୀ ଦେବତା ତାଙ୍କୁ ଉଭୟ ସୁନା ଓ ରୂପା କୁରାଢୀ ପ୍ରଦାନ କଲେ। ଏହି କାହାଣୀ ଆମକୁ ଏହି ଶିକ୍ଷା ଦିଲା ଯେ ସଚ୍ଚୋଟତା ହେଉଛି ସର୍ବୋତ୍ତମ ନୀତି।